ମାନେ ଏଇଟା ଆମର ମଫସଲ ଏଠି ଚଳିବନି ତୁମେ ଯାଅ ଜାନାକାରୀ କରିବା ପାଇଁ ଯେଉଁଟା ଦରକାର ସେଇଟା ମୋ ପାଖରେ ନାହିଁ ଆଜ୍ଞା ବେ ଇଏ ବାହା ହେବା ପାଇଁ କ'ଣ ହାଙ୍କୁଡ଼ି ଖାଇଲାନି ମାରିଦେଲାରେ ଚାରିଆଡ଼େ ଖାଲି ହୁତାଶ ନିଆ ବାହାଘର ଜଣ୍ଡା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଧେଡ଼ି କୁତି ପର୍ଯ୍ୟନ୍ତ ସମସ୍ତଙ୍କ ବାହାଘର ହେଇଯାଉଛି କିନ୍ତୁ ମୋ ଝିଅର ବାହାଘର ହେଇପାରୁ ନାହିଁ କେମିତି ହେଇପାରିବ ଯେ ତମେ ତ ଯୌତୁକ ଦେବା ପାଇଁ ଖାଲି କୁନ୍ଥଉଛ ତମ ଝିଅ କ'ଣ କି ମାଗଣାରେ ମାଗଣାରେ ବାହାହେଇକି ନେଇକି ଚାଲିଯିବ ନା କ'ଣ ହେଇଟି ବାପା ଏଥର ଅନ୍ୟ ଉପରେ ବାହାଘର ହେଇସାରିଲାଣି ମାନେ ମୋ ବାହାଘର ନିଶ୍ଚିତ ହବ ଇଏ ବାହା ହେବା ପାଇଁ କ'ଣ ହାଙ୍କୁଡ଼ି ଖାଇଲାନି ଏ ଝିଅ ପିଲାମାନେ ବାହାଘର କଥା ଶୁଣିଲେ ଲାଜରେ ଧାଉଁଳି ପଡ଼ନ୍ତି ତୋର କ'ଣ ଟେନସନ୍ ବଢ଼ିଯାଉଛି କେମିତି ଟେନସନ୍ ବଢ଼ିବନି ଯେ ମୋତେ ଆସିକି 25 ପୁରୀ 26 ଚାଲିଲାଣି ବେ 56 ହଉ ବୟସଟା ଅଧିକ ହେଇଗଲେ ତୁ କ'ଣ ପାଚି ଯାଉଛୁ ନା ପଚିକି ଝଡ଼ି ଯାଉଛୁ ହାତକୁ ଟଙ୍କା ଆସିଲେ ଯେ ନା ମୁଁ ତୋ ବାହାଘର କରିବି ହଁ ନା ହାତକୁ ଟଙ୍କା ଆସୁନି ତାହେଲେ ବ୍ୟାଙ୍କରେ ନେଇ ଡିପୋଜିଟ୍ କରୁଛୁ ବ୍ୟାଙ୍କ କେଶର ଭଳିଆ କହିଦେଲା ଡିପୋଜିଟ୍ କରୁଛ ସେଟା 4-4 ପାସବୁକ୍ ଖାଲି କରିଦେଲେ ଟଙ୍କା 450 ଅଧିକ ହବ ନାହିଁ କହୁଛି କ'ଣ ନା ଡିପୋଜିଟ୍ କରୁଛୁ ବ୍ୟାଙ୍କରେ ରଖିନଥିଲେ ତମ ସିନ୍ଦୁକରେ ରଖିଥିବ ତା ନହେଲେ ଏତେ ସବୁ ଟଙ୍କା ଆସୁଛି ଯାଉଛି କୁଆଡେ ଘର ଭଡ଼ା ଦେଇଛି ସେଇଥିରୁ କିଛି ଆସୁଛେ ଆମେ ଚଳୁଛେ ନହେଲେ ଯା ପୁଅ ହାଣ୍ଡି ମାଙ୍କଡ଼ ଯଦି ମାରନ୍ତାନି ବାପା କ'ଣ ତାହେଲେ କ'ଣ ଏଇ ବର୍ଷ ମୋ ବାହାଘର ହବନି ହବ ବିନା ଡିମାଣ୍ଡରେ ଯିଏ ବାହା ହେବା ପାଇଁ ତୋତେ ରାଜି ହବ ମୁଁ ତାରି ସାଙ୍ଗରେ ତୋ ବାହା ଦେବି ଏ ମା ଆଉ 5-10 ବର୍ଷ ଅପେକ୍ଷା କରି ଯା କ'ଣ ହେଲା ଆହୁରି 5-10 ବର୍ଷ ହଁ ବାପା ଲୋ ସେତେବେଳକୁ ନୁହଁ ମତେ 36 ହେଇଯାଇଥିବ ହଉ ବେ ତୋ ବୋହୁକୁ ପରା ମୁଁ 46 ବାହା ହେଇଥିଲି କାଇଁ ଆମର ତ କିଛି ଅସୁବିଧା ହେଇନାହିଁ ବୋହୁର ସିନା କିଛି ଅସୁବିଧା ହେଇନାହିଁ କିନ୍ତୁ ମତେ ବାହା ନ କରିଲେ ତମର ଅସୁବିଧା ହବ କେମନ୍ତ କେମନ୍ତ ବୋପାକୁ ଦାୟୀ କରି ମୁଁ ବେକର ଦୌଡ଼ି ଲଗେଇ ଦେବି ତାପରେ ପୋଲିସ ଆସିକି ତମକୁ ବାନ୍ଧିକି ନେଇଯିବ ମା ସେମିତି କାମ କରିବୁ ନାହିଁ ଲୋ ଇଏ ବାହା ହେବା ପାଇଁ ଯେଉଁ ପ୍ରକାର ହେଲାନି କ'ଣ କେତେବେଳେ କରିଦେବ ମୁଁ ଜାଣିପାରୁନାହିଁ କ'ଣ ହେ ବସୁ ଯାଆନ୍ତୁ ଫାଟି ଯା ମୁଁ ଗଳି ଯାଏ ଗଳି ଯାଆନ୍ତୁ ମୁଁ ଟାଣି ଆଣିବି କିଏ ତୁମେ ପବନା କୋଉ ନନା ନନା ନୁହଁ ଆଜ୍ଞା ପବନା ଓ ପବନା ଏଠି କାମ କ'ଣ ମୁଁ ଉଡ଼ି ଯାଉଛି ଆପଣ ମୋତେ ମାଡ଼ି ବସନ୍ତୁ କାଇଁ ତୁମେ କ'ଣ ଝିଅ ପିଲା ନା ମୋ ସ୍ତ୍ରୀ ମାଡ଼ି ବସିବି ନାଇଁ ଆଜ୍ଞା ମୁଁ ଜଣେ ଦୁର୍ଦ୍ଦାନ୍ତ ହାବିଲଦାର ସେଟା ତ ତୁମ ଚେହେରାରୁ ଜଣାପଡ଼ୁଛି ପୋଷାକ କୁଆଡ଼େ ହେଲା ଏସ୍ପି ଖୋଲି ଦେଇଛନ୍ତି କାଇଁ ଜାନାଗାରି ଫାନାଗାରି କଲ କି ନାହିଁ ମାନେ ଶିଳ୍ପଟ ବଡ଼ି ପବନରେ ହଲୁଛି ପୋଲିସ ଡିପାର୍ଟମେଣ୍ଟର ସବୁ ଡ୍ରେସ୍ ମୋ ଅଣ୍ଟା ତଳେ ଝୁଲୁଛି ସେଇଟା ମୋତେ ଦେଖାଯାଉଛି ରାଗରେ ମୋତେ ଏସ୍ପି ଡିସମିସ୍ କଲେ ଏସ୍ପି ସେ ନା ଡିସମିସ୍ କଲେ ମୁଁ କ'ଣ ତୁମକୁ କିସ୍ କରିବି ତମେ ମୋତେ କିସ୍ କଲେ ତମ ଦାନ୍ତ ମିସ୍ କରିବ ତମ ପାଟିରୁ ଫସ୍ ଫସ୍ ହେଇ ରକ୍ତ ବାହାରି ପଡ଼ିବ କହିବା କଥା ଖୋଲି କୁହ ଟିକେ ରହିବା ପାଇଁ ଗଣ୍ଡେ ଖାଇବା ପାଇଁ କାହିଁ ଏଟା କ'ଣ ଅନାଥାଶ୍ରମ ନା ହୋଟେଲ ନାଇଁ ଆଜ୍ଞା ଘର ଭଡ଼ା ଆପଣଙ୍କ ଘର ମୋତେ ଭଡ଼ାରେ ମିଳିବ କି ମିଳିବ ଆଜ୍ଞା କିନ୍ତୁ ମୋ କାଣ୍ଡୁସନରେ ରାଜି ହେବା ପାଇଁ ପଡ଼ିବ କାଣ୍ଡୁସନ କିୱାର୍ଡ କହିଲେ ଆଜ୍ଞା କାଣ୍ଡୁସନ ମାନେ ମୋ ନୀତି ନିୟମରେ ଚଳିବା ପାଇଁ ପଡ଼ିବ ଚଳିବି ଆଜ୍ଞା 1 କାଣ୍ଡୁସନ କୁହନ୍ତୁ ଆଜ୍ଞା ତୁମେ ବାହା ହେଇଛ ନା ତାହେଲେ ମିଳିବ ନାହିଁ କାହିଁକି ଆଜ୍ଞା ମୋ ଘରେ ମୋ ଅଭିଆଡ଼ି ଝିଅ ଅଛି ଅଭିଆଡ଼ି ଝିଅ ଅଭିଆଡ଼ି ଝିଅ ଥାନ୍ତୁ ତାଙ୍କର ବି କିଛି ନଷ୍ଟ ହେବାର ଚାନ୍ସ ନାହିଁ ଏ ମୋ ଝିଅକୁ ପଚା ମାଛ ନା ପାଚିଲା ଆମ୍ବ ଭାବିଲୁ ନାହିଁ ଆଜ୍ଞା କ'ଣ ନାହିଁ ଆଜ୍ଞା କହିଲି ପରା ବାହା ହେଇଯାଛୁ ତାପରେ କଥାବାର୍ତ୍ତା କରୁ ହେଲେ କେମିତି ଆଜ୍ଞା ଗୋଟେ ବାଘୁଣୀ ପାଇଲେ ସିନା ମୁଁ ବାହା ହେବି ବାଘୁଣୀ କି ବା ଓ ବାବୁ
ତୁମେ ମଣିଷ ନା ପଶୁ? ଆଜ୍ଞା, ମୋର ହେଲା ସିଂହରାଶି ବୃଷ ଲଗ୍ନ। ଜ୍ୟୋତିଷ ମାନେ କହୁଛନ୍ତି ବାଘୁଣୀ ରାଶିର ଝିଅ ବ୍ୟତୀତ ମୁଁ ଯଦି ଅନ୍ୟ ରାଶିର ଝିଅକୁ ବାହା ହୁଏ ପାଟକିନା ମୋ ପ୍ରାଣଟା ଚାଲିଯିବ। ଆଜ୍ଞା, କୋଉ ଶଳା ଜ୍ୟୋତିଷ ହେବେ ଯେ? ମୁଁ ଏକ ନମ୍ବର ଦଣ୍ଠା ଜ୍ୟୋତିଷ, ବାଘୁଣୀ ନାଁରେ ରାଶି ଅଛି ସେଇ କଥା ତ। ଆଜ୍ଞା, ପ୍ରାଣ ଚାଲିଯିବା କଥା କହିଛି ତ, ମତେ ଭାରି ଡର ଲାଗୁଛି। କ'ଣ କରିବ ବୋଲି ନିଷ୍ପତ୍ତି ନେଇଛ? ନିଷ୍ପତ୍ତି ନେଇଛି ଝିଅ ପିଲାଙ୍କ ବଦଳରେ ଗୋଟେ ପୁଅ ପିଲାକୁ ବାହା ହେବି। ପୁଅ ଛୁଆକୁ ବାହା ହବ? ଆଜ୍ଞା ଆଜ୍ଞା, ପୁଅ ଛୁଆକୁ କ'ଣ ବାହା ହବ? ଆଜିକାଲି ସହର ବଜାରରେ ଚାଲିଲାଣି ଆଜ୍ଞା। ମାନା ଏଇଟା ଆମର ମଫସଲ, ଏଠି ଚଳିବନି, ତୁମେ ଯାଅ। ଆଜ୍ଞା, ଦେଶ ବିଦେଶରେ ସମଲିଙ୍ଗ ବିବାହ ହେଲାଣି, ସେଇଥିପାଇଁ ସେମାନେ ପରା କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲେଣି। ତେଣୁ ମୁଁ ସ୍ଥିର କରିଛି ଆଜ୍ଞା, ଝିଅ ପିଲାଙ୍କ ବଦଳରେ ଗୋଟିଏ ପୁଅ ପିଲାକୁ ବାହା ହେବି। ଆଜ୍ଞା, ବାହୁ ଆମର କୋଉ ଅସୁବିଧା ହେଉଛି? ଆମେ ବି ଦେଖିବା ପୁଅ ଛୁଆ କେମିତି, ପୁଅ ଛୁଆକୁ ବାହା ହେଉଛି ହଉ। ହେଲେ ଆଜ୍ଞା, ଆଉ ଏଥର ଘର ଭଡ଼ା ଦେବାରେ ଆପଣଙ୍କର କିଛି ଅସୁବିଧା ନାହିଁ? ନା, କିଛି ଅସୁବିଧା ହେବ ନାହିଁ। ଆଜ୍ଞା, କ'ଣ ହେଲା ପୁଣି? ଆଜ୍ଞା, କେମିତି ଅସୁବିଧା ହେବ ନାହିଁ? କେମିତି? ତୁମେ ମୋ ଘରେ ଭଡ଼ାରେ ନେଇ ରହିସାରିଲା ପରେ ଆଜ୍ଞା ଯଦି ମୋତେ କହିବ ବାହା ହେବା ପାଇଁ, ଆପଣ ବୁଢ଼ା ଷଣ୍ଢ। ବାପା ସିଂହରାଶିଆ ବ୍ୟକ୍ତିଙ୍କୁ ବିଶ୍ୱାସ ନାହିଁ। ଆପଣ ବୁଢ଼ା ଷଣ୍ଢ, ସେ ଥରେ ଉତ୍ପାଦ ହେବେ। ଆପଣ ବୁଢ଼ା ଷଣ୍ଢ। ବୁଢ଼ା ଷଣ୍ଢ କ'ଣ ଧେଡ଼ି ମେଣ୍ଢିକି ବି ରହିବ? ଆପଣ ବୁଢ଼ା ଷଣ୍ଢ। ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଶଳା ବୁଢ଼ା ପଳେଇଗଲା ଧେ ତିରିକି।